ସୋସିଆଲ ମିଡିଆରେ ଏବେ ମନୋଜ ମିଶ୍ରଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ସ୍ତ୍ରୀ ମାନା ମିଶ୍ର। ତାହେଲେ ମାନା ମିଶ୍ର ମୁମ୍ବାଇରେ ରହୁଥିଲା ବେଳେ ମନୋଜ ମିଶ୍ରଙ୍କ ସହିତ କିପରି ସମ୍ପର୍କ ଥିଲା, ସେ କିପରି ଭାବେ ତାଙ୍କ ସହିତ ଚଳୁଥିଲେ, ତାଙ୍କ ସହିତ ହୋଇଥିବା ଅନ୍ୟାୟ ଅତ୍ୟାଚାର ବିଷୟରେ ସୋସିଆଲ ମିଡିଆରେ ଜଣାଇଛନ୍ତି। ମାନା ମିଶ୍ର କହିଛନ୍ତି କି ମନୋଜ ସବୁବେଳେ ସୋସିଆଲ ମିଡିଆରେ ମୋ ବିରୁଦ୍ଧରେ ବହୁତ ସାରା କଥା କହୁଛନ୍ତି, ତ ଏହି କଥାକୁ ଶୁଣି ମୁଁ ଚୁପ୍ ରହିଥିଲି, କିନ୍ତୁ ଏବେ ଆଉ ମୁଁ ଚୁପ୍ ରହିବି ନାହିଁ। ମୁମ୍ବାଇରେ ରହୁଥିଲା ବେଳେ ମାନା ମିଶ୍ରଙ୍କ ଘରେ କିଛି ପ୍ରୋବ୍ଲେମ୍ ଚାଲିଥିଲା, ତ ଏହି କାରଣରୁ ମାନା ନିଜ ବାପ ଘରକୁ ଯିବା ପାଇଁ ଚାହିଁଥିଲେ, କିନ୍ତୁ ମନୋଜ ତାଙ୍କୁ ନିଜ ବାପ ଘରକୁ ଯିବା ପାଇଁ ଦେଇନଥିଲେ। ଆଉ ଏହାଛଡ଼ା ସେ ମନୋଜଙ୍କ ସହିତ ରହିଥିଲା ବେଳେ ତାଙ୍କର ଓ ମନୋଜଙ୍କ ମଧ୍ୟରେ ବହୁତ ସାରା ମତଭେଦ ଘଟଣାଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ମାନା। ତାଙ୍କ ସହିତ ମନୋଜ କିପରି ଭାବେ ଟର୍ଚର କରୁଥିଲେ, ତାଙ୍କ ଭଉଣୀ, ତାଙ୍କ ଶାଶୁ ବା ମନୋଜଙ୍କ ମା ଓ ଭଉଣୀ କିପରି ଭାବେ ତାଙ୍କୁ ହଇରାଣ କରୁଥିଲେ, ଏହା ବିଷୟରେ ବି ମଧ୍ୟ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତ ଏହିଭଳି କଥା କହିଛନ୍ତି ମାନା ମିଶ୍ର। ଆଉ ଏହାଛଡ଼ା ସେ କହିଛନ୍ତି କି ଆମ ଦୁହିଁଙ୍କ ମଧ୍ୟରୁ କାହାର ମୁଣ୍ଡ ଠିକ୍ ଅଛି ଆଉ କାହାର ମୁଣ୍ଡ ଖରାପ ଅଛି ତାହା ଆପଣମାନେ ନିଜେ ବିଚାର କରନ୍ତୁ। ଫ୍ୟାନ୍ମାନଙ୍କ ଉପରେ ବିଚାର ଛାଡ଼ିଛନ୍ତି ମାନା ମିଶ୍ର। ତ ବର୍ତ୍ତମାନ ସମୟରେ ମନୋଜ ଓ ମାନାଙ୍କର ଡିଭୋର୍ସ ହୋଇଯାଇଛି, କୋର୍ଟରେ ଏହିସବୁ ଜିନିଷଗୁଡ଼ିକ ଡିସାଇଡ଼ ହୋଇସାରିଛି। ଏହାରି ମଧ୍ୟରେ ମନୋଜ ମିଶ୍ର ମାନାଙ୍କୁ ପ୍ରାୟ 12 ଲକ୍ଷ ଟଙ୍କା ଦେଇଛନ୍ତି କୋର୍ଟ ମାଧ୍ୟମରେ। ଆଉ ଏବେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ହେଲା ପରେ ମନୋଜ ମିଶ୍ର ଏବେ ମମତା ନନ୍ଦଙ୍କୁ ବିବାହ କରିସାରିଛନ୍ତି। ମନୋଜ ମିଶ୍ରଙ୍କ ଦ୍ୱିତୀୟ ବିବାହ ହୋଇସାରିଛି, ହେଲେ ଏହାରି ମଧ୍ୟରେ ସବୁଠାରୁ ଅଧିକ କଷ୍ଟ ପାଉଛନ୍ତି ମନୋଜ ମିଶ୍ରଙ୍କ ଝିଅ। ତାହେଲେ ମନୋଜ ମିଶ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ଠାରୁ ଜଣେ ଝିଅ ଅଛନ୍ତି ଯାହାଙ୍କୁ କି ଏବେ ପ୍ରାୟ 15 ବର୍ଷ ବୟସ ହୋଇଗଲା। ହେଲେ ମନୋଜଙ୍କ ଝିଅ କାବ୍ୟା ବାପା ଓ ମା ଦୁଇ ଜଣଙ୍କୁ ମିଶାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ହେଲେ ବିଫଳ ହୋଇଛନ୍ତି କାବ୍ୟା। ଆଉ ଏହାପରେ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି ମନୋଜ ମିଶ୍ର। ଦ୍ୱିତୀୟ ବିବାହ ପରେ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ମନୋଜ ମିଶ୍ର, ମାନା ମିଶ୍ର ଓ ଏହା ସହିତ ମମତା। ତାହେଲେ ଦ୍ୱିତୀୟ ବିବାହ ପରେ ଏବେ ମମତା ନନ୍ଦ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ମନୋଜ ମିଶ୍ରଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଦ୍ୱିତୀୟ ବିବାହ ପରେ ଏବେ ମାନା ମିଶ୍ରଙ୍କ ମନ ଦୁଃଖ ଥିବାର ଦେଖାଦେଇଛି। ମାନା କିନ୍ତୁ ମନୋଜ ମିଶ୍ରଙ୍କୁ ଡିଭୋର୍ସ ଦେବାକୁ ଚାହୁଁନଥିଲେ, ହେଲେ ମନୋଜ ସୋସିଆଲ ମିଡ଼ିଆରେ ମାନାଙ୍କ ସହିତ ରହିପାରିବେ ନାହିଁ, ଆଉ ମାନାଙ୍କ ସହିତ ରହିଲେ ସେ ମୃତ୍ୟୁବରଣ କରିବେ ବୋଲି କହିଥିଲେ, ତ ଏହି କାରଣରୁ ତାଙ୍କର ଡିଭୋର୍ସ